ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଲା। ସେତେବେଳେ ଯମରାଜ ତାଙ୍କୁ ନେବା ପାଇଁ ଆସିଲେ। ଯମରାଜ କହିଲେ, ତୁମେ ହୃଦୟଶୀଳ ଦୟାବାନ ମହିଳା, ତୁମକୁ ସ୍ୱର୍ଗ ଯିବାର ସୌଭାଗ୍ୟ ମିଳିଛି। ସ୍ୱର୍ଗ ଯିବା ବେଳେ ନରକର ଏକ ଝଲକ ଦେଖିଲା। ସେଠାରେ ସେ ଦେଖିଲା ଯେ ଜଙ୍ଗଲ ଭିତରେ 1000 ଫୁଟ ଉଚ୍ଚତାର ଗୋଟିଏ ସୁନାର ପାତ୍ର ଅଛି। ସେଠାରୁ ଦିବ୍ୟ ସରୁ ଅନ୍ନ ଭରପୁର ଅଛି। ହେଲେ 1000 ଫୁଟ ଉଚ୍ଚତାରୁ ଖାଦ୍ୟ ଆଣି ଖାଇବ କିଏ? ତେଣୁ ସେଠାରେ ସମସ୍ତେ ଦୁର୍ବଳ, ପତଳା, ଜୀର୍ଣ୍ଣ ଶୀର୍ଣ୍ଣ ଦିଶୁଛନ୍ତି। ମାତ୍ର ସେ ଯେତେବେଳେ ସ୍ୱର୍ଗକୁ ପହଞ୍ଚିଲା, ଦେଖିଲା ସମସ୍ତେ ସୁସ୍ଥ ସବଳ, ହୃଷ୍ଟପୃଷ୍ଟ। କିନ୍ତୁ ଏ କ'ଣ? ସେ ଦେଖିଲା ଯେ ସେଠାରେ ମଧ୍ୟ ସମାନ ଉଚ୍ଚତାର ସ୍ୱର୍ଣ୍ଣପାତ୍ର ଅଛି। ମାତ୍ର ଏଠି ସମସ୍ତେ ଏକଜୁଟ ହୋଇ ଜଙ୍ଗଲକୁ କାଟି 1000 ଫୁଟର ସିଡ଼ି ତିଆରି କରିଛନ୍ତି। ସେତେବେଳେ ସେହି ମହିଳା ବୁଝିପାରିଲା, ସ୍ୱର୍ଗ ଓ ନର୍କ ମଣିଷ ହାତରେ ଅଛି। ସେ ଚାହିଁଲେ ନିଜ ଜୀବନକୁ ସ୍ୱର୍ଗ ଏବଂ ଚାହିଁଲେ ନର୍କ ବନାଇ ପାରିବ।